ৱেল গুড মৰ্ণিং ষ্টুডেণ্টছ টুডে ৱি ৱিল ডিছক দ কোচ্চন্ন আণ্ড আনচৰ্ছ ই টু পেজ ৱান টুৱেণ্টি টু অফৰ ইংলিছ বুক পিলা মানে তোম বহৰ শহে বাইশ পৃষ্ঠাৰে টেষ্ট টুৰে থকা প্ৰশ্নোত্তৰ গুড়িক আজি আমি আলোচনা কৰিব নম্বৰ ওৱান ইচৰ ৱিল ডিক্টেট টেন ৱাৰ্ডছ লিচন টু হিম অৰ্ হৰ্ আণ্ড ৰাইট ଏକ ନମ୍ବର ଅଛି ତୁମକୁ କେତେ ଗୁଡ଼ିଏ ଶବ୍ଦ ଶିକ୍ଷକ ଡାକିବେ ଏବଂ ତୁମେ ସେଗୁଡ଼ିକ ଲେଖିବ ଏବେ ମୁଁ ତୁମକୁ କେତେ ଗୁଡ଼ିଏ ଶବ୍ଦ ଡାକୁଛି ଲେଖ ଏବଂ ପଢ଼ ବ୍ୟାଟଲ କାଉ ବୟ କଙ୍ଗାରୁ ଭେଜିଟେବୁଲ ସାଣ୍ଡୱିଚ୍ ସାଇଣ୍ଟିଷ୍ଟ କଲର୍ ୱିଭର୍ ସିଜଲେସ୍ ରେନ୍ବୋ ଅଣ୍ଡରଷ୍ଟାଣ୍ଡ ସକ୍ସେସ୍ଫୁଲ ନମ୍ବର ଟୁ ଗିଭିଙ୍ଗ୍ ବିଲୋ ଆର୍ ସମ ୱାର୍ଡ଼ସ୍ ୟୁ ଟିଚର୍ ୱିଲ୍ ରିଡ଼୍ ଏଲାଉଡ଼୍ ଟେନ୍ ଅଫ୍ ଦେମ୍ ନିମ୍ନରେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି ତୁମର ଶିକ୍ଷକ ସେଥିମଧ୍ୟରୁ ଦଶଟି ବଡ଼ପାଠୀରେ କହିବେ ଏବଂ ତୁମେ ସେଥିରୁ ଯେଉଁଗୁଡ଼ିକ ଶୁଣିବ ଠିକ୍ ଦେବ କିନ୍ତୁ ମୁଁ ଏଠାରେ ସବୁ ଶବ୍ଦ ଗୁଡ଼ିକ କହୁଛି ତୁମେମାନେ ଶୁଣ ଏବଂ ଠିକ୍ ଦିଅ ଷ୍ଟଡ଼ି ଫ୍ୟାମିଲି ପ୍ୟାଡ଼ି ଉଡ଼ କ୍ୱାକ୍ ଓର୍ସିପ ବାଓ ଆରୋ କଲେକ୍ଟର ରେସ୍ପେକ୍ଟ ଗ୍ରୋ ଫ୍ଲୋଟ ଚେଞ୍ଜ

হাও ৰিচ হি ৱাজ ইণ্টেষ্ট টু দি পুৱাৰ ফাৰ্মৰ্ছ হি থট দি ৱৰ্ক লাইক মেডিচিন ফৰ হি সন্স ছেছ নম্বৰ ফ'ৰ ইচৰ উইল ডিক্টেট টেন নেমছ অফ পৰচনছ লিচন টু হিম অৰ্ হৰ এণ্ড ৰাইট ইন দপেছ প্ৰভাইডে পিলা মানে শিক্ষক তুমাক দহজণকৰ তুমি মানে শুনিব খাত লেখিব এই দহজণ না লেখিছে म वर्तमान से स नगुडिको पढु तुमे प्रथमे खातले लेखि तगुडिक देखि करेक्सन गर गोपन्धु दास हरेकृष्ण महताब सुरेन्द्र साय बाजी राउत तिलका माझी मुंडा मधुसूदन दास राधानाथ रॉय उपेन्द्र भञ्ज जगन्नाथ दास नम्बर फाइभ योर टीचर विल डिक्टेट टेन नेम्स अफ प्लेसेस लिसन टू हिम अर हर एंड राइट इन द स्पेस प्रोवाइडेड ଶିକ୍ଷକ ତୁମକୁ ଦଶଟି ସ୍ଥାନର ନାମ ଡାକିବେ ତୁମେ ତାଙ୍କଠାରୁ ଶୁଣି ଦିଆଯାଇଥିବା ଶୂନ୍ୟ ସ୍ଥାନରେ ଲେଖିବ ଏଠାରେ ମୁଁ ଦଶଟି ସ୍ଥାନର ନାମ ଡାକୁଛି ତୁମେ ପ୍ରଥମେ ଖାତାରେ ଲେଖ ଓ ପରେ ବନାନ୍ ବା ସ୍ପେଲିଂ ଠିକ୍ ଅଛି କି ନାହିଁ ଦେଖ ଓ ସଂଶୋଧନ କର ଓଡ଼ିଶା ବେଙ୍ଗାଲୁରୁ ଚେନ୍ନାଇ ସମ୍ବଲପୁର ଡେଲି କୋଲକାତା ଅନୁଗୁଳ ପୁରୀ ଜଗତସିଂହପୁର ମୁମ୍ବାଇ ନମ୍ବର ସିକ୍ସ ମ୍ୟାଚ୍ ଦ ପେୟାର୍ ଅଫ୍ ୱାର୍ଡ଼ସ୍ হুইজ চাউণ্ড এলাইক আট দি এণ্ড এ ও বি স্তম্ভৰ তিব্দ যো শব্দৰ শেষ উচ্চাৰণ অনুযায়ী মা যে ডে চে এব দেখিজিজ লগ হাইট চাইট ইউ ট্ৰু গ্লিম ষ্ট্ৰিম লাইট ব্ৰাইট বাই আই পিপ স্লিপ মুন শুন নম্বৰ চেভেন

ପ୍ରଥମେ ଆମେ ଅନୁଚ୍ଛେଦଟିର ଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝିବା ଦ୍ୟାର୍ ୱାଜ୍ ଏ ଡିପ୍ ଫରେଷ୍ଟ ଗୋଟିଏ ଘନ ଜଙ୍ଗଲ ଥିଲା ଇନ୍ ଦ୍ୟାଟ୍ ଡିପ୍ ଫରେଷ୍ଟ ଲିଭ୍ ଏ ରାବିଟ୍ ସେହି ଜଙ୍ଗଲରେ ଠେକୁଆଟିଏ ବାସ କରୁଥିଲା ୱାନ୍ ମୁନଲିଟ୍ ନାଇଟ୍ ଦ ରାବିଟ୍ ୱାଜ୍ ୱାକିଙ୍ଗ୍ ହାପିଲି ନିଅର୍ ଦ୍ୟାଟ୍ ଫରେଷ୍ଟ ଦିନେ ଏକ ଚନ୍ଦ୍ରାଲୋକିତ ରାତିରେ ଠେକୁଆଟି ଖୁସିରେ ଯାଉଥିଲା ଓନ୍ ହିଜ୍ ୱେ ହି କେମ୍ ଆକ୍ରସ୍ ଏ ୱେଲ ସେ ଯାଉଥିବା ବାଟରେ ଏକ କୂଅ ଦେଖିଲା ହି ଲୁକ୍ଡ୍ ଇନ୍ ଟୁ ଦି ୱେଲ୍ ଆଣ୍ଡ ଟୁ ହି ସରପ୍ରାଇଜ୍ ଶ ଏ ବିଗ୍ ହ୍ୱାଇଟ୍ ବଲ୍ ଆଶ୍ଚର୍ଯ୍ୟଜନକ ଭାବେ କୂଅ ଭିତରେ ସେ ଏକ ବଡ଼ ପେଣ୍ଡୁ ବା ବଲ୍ ଥିବାର ଦେଖିଲା ଦ ହ୍ୱାଇଟ୍ ବଲ୍ ୱାଜ୍ ଫ୍ଲୋଟିଂ ଅନ୍ ଦି ୱାଟର ସେଇ ଧଡ଼ ଧଳା ପେଣ୍ଡୁଟି ଜଳରେ ଭାସୁଥିଲା ଦ ଦ ବଲ୍ ୱାଜ୍ ନଥିଙ୍ଗ୍ ଏହି ବଲ୍ଟି ଆଉ କିଛି ନୁହଁ ବଟ୍ ଦ ରିଫ୍ଲେକ୍ସନ୍ ଅଫ୍ ଦି ମୁନ ଏହା ହେଉଛି ଚନ୍ଦ୍ରର ପ୍ରତିଫଳିତ ଛବି ବଟ୍ ହି ଥଟ୍ ଇଟ୍ ୱାଜ୍ ଏ ବିଗ୍ କେକ୍ କିନ୍ତୁ ସେ ଏହାକୁ ଏକ ବଡ଼ ପିଠା ବୋଲି ଭାବୁଥିଲା ଲେଟେଷ୍ଟ ଡୁ ଦ ଆନ୍ସର୍ସ ଅଫ୍ ଦି କ୍ୱଶ୍ଚିନ୍ ନମ୍ବର ୱାନ୍ ହୁଏ ଡିଡ଼୍ ଦ ରାବିଟ୍ ଲିଭ୍ ଠେକୁଆ କେଉଁଠାରେ ବାସ କରୁଥିଲା ଆନ୍ସର୍ ଦ ରାବିଟ୍ ଲିଭ୍ ଇନ୍ ଏ ଡିପ୍ ଫରେଷ୍ଟ ଠେକୁଆ ଘନ ଜଙ୍ଗଲରେ ବାସ କରୁଥିଲା ନମ୍ବର ଟୁ ହ୍ୱେର ୱାଜ୍ ଦ ରାବିଟ୍ ୱାକିଙ୍ଗ୍ ଠେକୁଆ କେଉଁଠାରେ ଚାଲି ଚାଲି ଯାଉଥିଲା ଆନ୍ସର୍ দ রাবিট ওয়াজ ওয়াকিং নিয় দ ফরে ঠেকুয়া জঙ্গল নিকটে চাল চালি যা নম্বর থ্রি হেন ওয়াজ হি ওয়াকিং নিয়র দি ফরে জঙ্গল নিকটে সে কতবে যাওয়া আনসর হি ওয়াজ ওয়াকিং নিয়র দ ফরে অনএলিট নাইট এক চন্দ্রালোকিত রাত্রি সে জঙ্গল নিকটরে যাওয়া নম্বর ফোর হা ডিড হি কম এক ওয়ে সে তা যাওয়া বটে কণ দেখা হি কেম আক্রস এ ৱেল অহিজুৱে চে তাটৰে এক কূৱ দেখিলা নম্বৰ ফাইভ হোৱাট ডিড হি চি ইন দ কূৰে কণ দেখিলা হি চ এ বিগ হ্ৱাইট বল ফ্ল'টিং অন দি ৱাটৰ অফ দি ৱেল এক বৰ ধৰা বল কূৱ পাণিৰে ভাছুবাৰ সেই দেখিলা নম্বৰ চিক্স হ্ৱাট ডিড হি থিংকে ক' ভাবিলা আনচৰ হি থিংক দগ হ্ৱাইট বল আজ বিগ কেক ସେ ବଡ଼ ଧଳା ବଲ୍ଟିକୁ ସେ ଏକ ବଡ଼ ପିଠା ବୋଲି ଭାବିଲା ନମ୍ବର ସେଭେନ୍ ହ୍ୱାଟ୍ ୱାଜ୍ ଇଟ୍ ଏହା କ'ଣ ଅଟେ ଆନ୍ସର୍ ଇଟ୍ ୱାଜ୍ ଦ ରିଫ୍ଲେକ୍ସନ୍ ଅଫ୍ ଦି ମୁନ୍ ଏହା ଚନ୍ଦ୍ରର ପ୍ରତିଫଳନ ଅଟେ ନମ୍ବର ଏଇଟ୍ ୱାଜ୍ ଦ ରାବିଟ୍ କ୍ଲେଭର୍ ହାଉ ଡୁ ୟୁ ନୋ ଠେକୁଆ ଚତୁର ଅଟେ କିପରି ତୁମେ ଜାଣୁଛ ଆନ୍ସର୍ ନୋ ଦ ରାବିଟ୍ ୱାଜ୍ ନଟ୍ କ୍ଲେଭର୍ ବିକଜ୍ ହି ଥଟ୍ ଦ ରିଫ୍ଲେକ୍ସନ୍ ଅଫ୍ ଦି ମୁନ୍ ଅନ୍ ଦି ୱାଟର୍ ଆଜ୍ ଏ ବି କେକ୍ ନା ଠେକୁଆ ଚତୁର ନୁହେଁ କାରଣ ସେ ଚନ୍ଦ୍ରର ପ୍ରତିଫଳନକୁ ଗୋଟିଏ ବଡ଼ ପିଠା ବୋଲି ଭାବିଛି ନମ୍ବର ନାଇନ୍ ଇନ୍ ଦ ଲାଷ୍ଟ ଲାଇନ୍ ଇଟ୍ ଇଜ୍ ୟୁଜ୍ ଫର୍ ଶେଷଧାଡ଼ିରେ ଇଟ୍ କାହା ପାଇଁ ବ୍ୟବହାର ହୋଇଛି ଆନ୍ସର୍ ଇନ୍ ଦ ଲାଷ୍ଟ ଲାଇନ୍ ଇଟ୍ ଇଜ୍ ୟୁଜ୍ ଫର୍ ଦି ରିଫ୍ଲେକ୍ସନ୍ ଅଫ୍ ଦି ମୁନ୍ ଶେଷ ଧାଡ଼ିରେ ଇଟ୍ ଚନ୍ଦ୍ରର ପ୍ରତିଫଳନ ପାଇଁ ବ୍ୟବହାର ହୋଇଛି ନମ୍ବର ଟେନ୍ ହ୍ଵାଟ୍ ଲୁକ୍ ଲାଇକ୍ ଏ କେକ୍ କ'ଣ ପିଠା ପରି ଦେଖାଯାଉଛି ଆନ୍ସର୍ ଦ ରିଫ୍ଲେକ୍ସନ୍ ଅଫ୍ ଦି ମୁନ୍ ଅନ୍ ଦି ୱାଟର୍ ଅଫ୍ ଦି ୱେଲ୍ ଲୁକ୍ ଲାଇକ୍ ଏ କେକ୍ କୂଅର ପାଣିରେ ଚନ୍ଦ୍ରର ପ୍ରତିଫଳିତ ଛବି ଏକ ଗୋଲାକାର ବଡ଼ ପିଠା ପରି ଦିଶୁଛି ନମ୍ବର ନାଇନ୍ ରିଡ଼ ଦ ଫଲୋଇଂ ପୋଏମ୍ ଆଣ୍ଡ ଆନ୍ସର୍ ଦ କୋଶ୍ଚିନ୍ସ ଇନ୍ କମ୍ପ୍ଲିଟ୍ ସେଣ୍ଟେନ୍ସେସ୍ ନିମ୍ନରେ ଥିବା କବିତାଟିକୁ ପଢ଼ ଏବଂ ତା'ର ପ୍ରଶ୍ନର ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଦିଅ ଏବେ ଆମେ କବିତାଟିକୁ ପଢ଼ିବା ଏବଂ ଏହାର ଅର୍ଥ ଜାଣିବା ହ୍ୱାଇଟ୍ ସିପ୍ ହ୍ୱାଇଟ୍ ସିପ୍ ଅନ୍ ଏ ବ୍ଲୁ ହିଲ୍ ହୁଏନ୍ ଦ ୱିଣ୍ଡ ଷ୍ଟପ୍ ୟୁ ଅଲ୍ ଷ୍ଟାଣ୍ଡ ଷ୍ଟିଲ୍ ନୀଳ ପାହାଡ଼ରେ ଥିବା ସ୍ୱତ ମେଣ୍ଢାଗଣ ପବନ ସ୍ଥିର ଥିବାବେଳେ ତୁମେ ସ୍ଥିର ରହୁଛ ୟୁ ଅଲ୍ ରାନ୍ ଆୱେ ହୁଏନ୍ ଦ ୱିଣ୍ଡ ବ୍ଲୁ ହ୍ୱାଇଟ୍ ସିପ୍ ହ୍ୱାଇଟ୍ ସିପ୍ ହ୍ୱାଟ୍ ୟୁ ଗୋ ଯେତେବେଳେ ପବନ ବହୁଛି ସେତେବେଳେ ତୁମେ ସମସ୍ତେ ଦୂରକୁ ଦୌଡ଼ୁଛ ହେ ଶ୍ଵେତ ମେଣ୍ଢାମାନେ ତୁମେମାନେ କେଉଁଠାକୁ ଯାଉଛ ନା ୱିୱିଲ୍ ଡୁ ଦ ଆନ୍ସର୍ସ ଅଫ୍ ଦି କ୍ୱଶ୍ଚିନ୍ସ ନମ୍ବର ୱାନ୍ ହ୍ଵାଟ୍ ଇଜ୍ ଦ ପୋଏମ୍ ଏବାଉଟ୍ କବିତାଟି କାହା ବିଷୟରେ ଅଟେ ଆନ୍ସର୍ ଦ ପୋଏମ୍ ଇଜ୍ ଏବାଉଟ୍ ଦ କ୍ଲାଉଡ଼ ଫ୍ଲୋଟିଙ୍ଗ୍ ଅନ୍ ଦି ସ୍କାଏ କବିତାଟି ଆକାଶରେ ଭାସି ବୁଲୁଥିବା ବାଦଲ ଗୁଡ଼ିକ ବିଷୟରେ ଅଟେ ନମ୍ବର ଟୁ ହାଉ ମେନି ଷ୍ଟାଞ୍ଜାସ୍ ଆର୍ ଦେର୍ ଇନ୍ ଦିସ୍ ପୋଏମ୍ କବିତାରେ କେତୋଟି ପଦ ଅଛି ଆନ୍ସର ଦେୟାର୍ ଆର୍ ଟୁ ଷ୍ଟାଞ୍ଜର୍ସ୍ ଇନ୍ ଦିସ୍ ପୋଏମ୍ କବିତାଟିରେ ଦୁଇଟି ପଦ ଅଛି ନମ୍ବର ଥ୍ରୀ ହ୍ୱେର୍ ଆର୍ ଦ ହ୍ୱାଇଟ୍ ସିପ୍ କେଉଁଠାରେ ଶ୍ଵେତ ମେଣ୍ଢା ଗୁଡ଼ିକ ଅଛନ୍ତି ଆନ୍ସର ଦ ହ୍ୱାଇଟ୍ ସିପ୍ ଆର୍ ଅନ୍ ଦି ବ୍ଲୁ ହିଲ୍ ଶ୍ଵେତ ମେଣ୍ଢାଗୁଡ଼ିକ ନୀଳ ପାହାଡ଼ରେ ଅଛନ୍ତି ନମ୍ବର ଫୋର୍ ହୁଏନ୍ ଡୁ ଦେ ଷ୍ଟାଣ୍ଡ ଷ୍ଟିଲ୍ କେତେବେଳେ ସେମାନେ ସ୍ଥିର ହୋଇ ରହୁଛନ୍ତି ଆନ୍ସର ହୁଏନ୍ ଦ ୱିଣ୍ଡ ଷ୍ଟପ୍ ଦେ ଷ୍ଟାଣ୍ଡ ଷ୍ଟିଲ୍ পবন স্থির লা বেড় সে র নম্বর ফাইভ হোয়েন ডু দে রন আওয়ে কেতবে সে দূরক দৌড়ুটি আনসর হোয়ে উইন্ডস ব্লো দে রন আওয়ে পবন বহিলা বেড়ে সে দৌড়ুটি নম্বর সিক্স হু ইজ আসকিং হ্যাঁ ডু ইউ গো কিয়ে পচারছেন তুমি মানে কেউঠাক যাও আনসর পোয়েট ইজ আসকিং হেয়ার ডু ইউ গো ସେମାନେ କେଉଁଠାକୁ ଯାଉଛନ୍ତି ବୋଲି କବି ପଚାରୁଛନ୍ତି ନମ୍ବର ସେଭେନ୍ ହୁ ଆର୍ କମ୍ପେୟାର୍ଡ଼ ଟୁ ଦି ହ୍ୱାଇଟ୍ ସିପ୍ କେଉଁମାନଙ୍କୁ ଧଳା ବା ସ୍ୱତ ମେଣ୍ଢାଙ୍କ ସହ ତୁଳନା କରାଯାଇଛି ଆନ୍ସର ଦ ହ୍ୱାଇଟ୍ କ୍ଲାଉଡ଼ ଫ୍ଲୋଟିଙ୍ଗ୍ ଇନ୍ ଦ ବ୍ଲୁ ସ୍କାଏ ଆର୍ କମ୍ପେୟାର୍ଡ଼ ଟୁ ହ୍ୱାଇଟ୍ ସିପ୍ ଆକାଶରେ ଭାସି ବୁଲୁଥିବା ଧଳା ବାଦଲ ସବୁକୁ ଧଳା ରଙ୍ଗର ମେଣ୍ଢା ଗୁଡ଼ିକ ସହ ତୁଳନା କରାଯାଇଛି ଦିସ୍ ଇଜ୍ ଅଲ୍ ଆବାଉଟ୍ test 2 thank you